ନମସ୍କାର। ଆଜି ଆମେ ଜାତୀୟ ହସ୍ତତନ୍ତ ଦିବସ ବିଷୟରେ ଜାଣିବା। ଜାତୀୟ ହସ୍ତତନ୍ତ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା ବୁଣାକାର ଏବଂ ଶିଳ୍ପୀମାନଙ୍କୁ ଉତ୍ସାହିତ କରି ହସ୍ତଶିଳ୍ପର ବିକାଶ କରିବା, ଦେଶକୁ ଅର୍ଥନୈତିକ ଅଭିବୃଦ୍ଧିରେ ସହଯୋଗ କରି ବେକାରୀ ସମସ୍ୟା ଦୂର କରିବା। 1905 ମସିହା ଅଗଷ୍ଟ ମାସ 7 ତାରିଖ ଦିନ ମହାତ୍ମା ଗାନ୍ଧୀ ବିଦେଶୀ ବସ୍ତ୍ର ବର୍ଜନ କରି ସ୍ୱଦେଶୀ ବସ୍ତ୍ର ପରିଧାନ କରିବାର ଅଭିଯାନ ଆରମ୍ଭ କରିଥିଲେ। ତାଙ୍କର ଏହି ଅଭିଯାନକୁ ସମ୍ମାନ ଦେଇ ଏହି ହସ୍ତତନ୍ତ ଦିବସ ପାଳନ କରାଯାଉଛି। ସରକାର ବୁଣାକାରୀମାନଙ୍କ ଉଦ୍ଦେଶ୍ୟରେ ଏହି ଉତ୍ସବ ପାଳନ କରୁଛନ୍ତି। କଳାରେ ଉତ୍କର୍ଷ ଲାଭ କରିଥିବାରୁ ଆମ ରାଜ୍ୟର ନାମ ଉତ୍କଳ। ଆମ ରାଜ୍ୟର କଳା, ସ୍ଥାପତ୍ୟ, ଶିଳ୍ପ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଛି। ହସ୍ତଶିଳ୍ପ ହେଉଛି ମନୁଷ୍ୟ ହାତର ସୁଦକ୍ଷ କଳା। କୁଶଳୀ କାରିଗରମାନେ ନିଜ କଳା କୌଶଳ ପ୍ରୟୋଗ କରି ନାନା ପ୍ରକାର କାରୁକାର୍ଯ୍ୟ ମଣ୍ଡିତ କରିଥାନ୍ତି। ହସ୍ତତନ୍ତ ବୟନ ସକାଶେ ଭାରତ ପୃଥିବୀ ପ୍ରସିଦ୍ଧ। ଆମ ରାଜ୍ୟର ହସ୍ତତନ୍ତ ଲୁଗାର ଚାହିଦା ଦେଶ ବିଦେଶରେ ବହୁତ ଅଛି। ପ୍ରସ୍ତରକୁ ବ୍ୟବହାର କରି ବିଭିନ୍ନ ପ୍ରକାରର କାରୁକାର୍ଯ୍ୟ, ବାଉଁଶ, ବେତ, ଲାଖରେ ବିଭିନ୍ନ ଜିନିଷ ତିଆରି କରିବା, କଂସା ବାସନ ତିଆରି, ମାଟି ଜିନିଷ, ସୁନା ରୂପା ଅଳଙ୍କାର ନିର୍ମାଣ ଇତ୍ୟାଦିରେ ଆମ ଓଡ଼ିଶା ଗର୍ବିତ। ଧନ୍ୟବାଦ।